ଜାଇକା ପଙ୍କ ଉଦ୍ଧାର ବେଳେ ଅଘଟଣ। କଟକ ପ୍ରଫେସପଡ଼ା ଅଞ୍ଚଳରେ ମୁଖ୍ୟ ଡ୍ରେନ୍ ସଫେଇ ବେଳେ ଭୁଶୁଡ଼ିଲା ପାଚେରି। ଗୋଟିଏ ନୁହେଁ ଚାରୋଟି ଘର ପାଚେରି ଓ ରାସ୍ତା ଭୁଶୁଡ଼ି ପଡ଼ିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଜାଇକାର ବେପରୁଆ କାର୍ଯ୍ୟ ଯୋଗୁଁ ଏଭଳି ଅସୁବିଧାର ସାମ୍ନା କରିଛନ୍ତି ପ୍ରଫେସର ପଡ଼ା ବାସିନ୍ଦା। ପରିମଳ ସଫେଇ ନାଁରେ ପ୍ରଫେସର ପଡ଼ାରୁ ଛତ୍ରପର୍ଯ୍ୟା ଯିବା ରାସ୍ତାର ମୁଖ୍ୟ ଡ୍ରେନ୍ର ସଫା ହୋଇଥିଲା। ପଙ୍କ ଉଦ୍ଧାର ବେଳେ ଡ୍ରୋଜରେ ପାଚେରି କୋଣରୁ ଖୋଳିଦେବାରୁ ପାଚେରି ଧସି ଯାଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ଡ୍ରେନ୍ ଉପରେ ରହିଥିବା ସିମେଣ୍ଟ ରାସ୍ତା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି। ଏଇଟା ଭୋର 3:30-4 ଭିତରେ ଭୁଶୁଡ଼ି ଯାଇଛି। ସେ 3-4 ଦିନ ତଳେ ଯେଉଁ ଡ୍ରେନ୍ର ଡିସିଲ୍ଟିଂ କରାହଉଥିଲା, ପଙ୍କ କଢ଼ା ହଉଥିଲା, ପଙ୍କ କଢ଼ା ହେଲାବେଳେ ତାଙ୍କ ଡ୍ରାଇଭର ଆସି ପଙ୍କ କାଢ଼ୁଥିଲା। ସେ ସବୁ କ'ଣ ହେଉଛି, ନାଳ କାନ୍ଥ କଡ଼ୁକୁ ଲଗେଇକି ତାଡ଼ିଦେଲା, କେଉଁଠି କାନ୍ଥକୁ ବି ତାଡ଼ିଦେଇଛି। ତାକୁ ଇନଷ୍ଟ୍ରକ୍ସନ୍ ଦେବା କଥା ଇଞ୍ଜିନିୟର ଯେ ମଝିରୁ ତାଡ଼, ଯେଉଁଠି ତାଡ଼ିଦେଲା ସବୁ କୋଲାପ୍ସ କରିଯାଇଛି। ଖାଲି ମୋର ନୁହଁ, ମୋ ଆଗକୁ ପଛକୁ ବହୁତ ଲୋକଙ୍କର ଚାଲିଯାଇଛି। ତା'ପରେ ସେଇଟା ହେଉଛି ଆମର ଓନ୍ଲି ପ୍ୟାସେଜ୍, ତା ଛଡ଼ା ଆଉ ବାଟ ନାହିଁ ଆମର। ତେଣୁକରି ସେ କେହି ଶୁଣିବାର ନାହାନ୍ତି ମ୍ୟୁନିସିପାଲ ଜାଇକା ଜାଇକା ଦାୟୀ ଏଥିପାଇଁ। ଆଉ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଲେ ବି ସେ ଆସୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି, ଆଉ କ'ଣ। ସମ୍ପୂର୍ଣ୍ଣ ବିପଦ, ଦରକାର ପଡ଼ିଲେ ବିଲ୍ଡିଂ ବି ଗଳିପାରେ। ଘଟଣା ସମ୍ପର୍କରେ ସିଏମ୍ସି କମିଶନର ଅବଗତ ହେବା ପରେ ସଙ୍ଗେ ସଙ୍ଗେ ମରାମତି ଲାଗି ନିର୍ଦ୍ଦେଶ ଦିଆଯାଇଛି। କ୍ଷତିଗ୍ରସ୍ତ ଲୋକଙ୍କୁ ଜାଇକାର ନିୟମାନୁସାରେ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ସିଏମ୍ସି କମିଶନର। ସେପଟେ ଜାଇକା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ପାଚେରିଗୁଡ଼ିକ ବହୁତ ପୁରୁଣା ହୋଇଥିବାରୁ ଧସିଗଲା। ଇଟ୍ସ ଏ ଟେକ୍ନିକାଲ ପ୍ରୋବ୍ଲେମ, ସେଇ ୱାଲ୍ଟା ବହୁତ ୱିକ୍ ଅଛି, ଯେଉଁଟା ପାଇଁ ଆମର ଜାଇକାର କାମଟା ବି କରିବା ପାଇଁ ପ୍ରୋବ୍ଲେମ ହେଉଛି ବିକଜ ଅଫ୍ ଦ ସେଇ ଫ୍ରେଜାଇଲିଟି। ତ ଆମେ ୱି ୱିଲ୍ ଟେକ୍ ଷ୍ଟେପ୍ସ। ଆମେ ଏବେ ଆଜି ସକାଳେ ଖବରଟା ଆସିଲା, ଆମେ ମୋବିଲାଇଜ୍ କରୁଛୁ ଏବେ, ସେଇଟା ଆମେ କମ୍ୟୁନିକେସନ୍ ଓପେନ୍ କରିବା ପାଇଁ। ସେଇଟା ଜାଇକାରୁ ପଲିସିରେ ହିଁ ଅଛି, ତାଙ୍କର ଇନ୍ସ୍ୟୁରାନ୍ସ ଯେଉଁଟା ଆସୁଛି ସେଇଠି ହିଁ କଭର ହେଇଯାଉଛି ମୋଷ୍ଟଲି। ପ୍ରିଭିୟସ୍ଲି ବି ଏମିତି କିଛି କେସେସ୍ ହେଇଥିଲା। ଏ ଡ୍ରେନ୍ଟା ବହୁତ ପୁରୁଣା ଡ୍ରେନ୍, 20 ବର୍ଷ ପୁରୁଣା ଡ୍ରେନ୍। ସେଇଟା ପୁଣି ଯେଉଁ ପଥରରେ ରହୁଥିଲା 20 ବର୍ଷ ଆଗରୁ, ୱିଦାଉଟ୍ ସିମେଣ୍ଟ ମୋଟରରେ, ୱିଦାଉଟ୍ ଫାଉଣ୍ଡେସନରେ ହେଇଛି। ଆପଣମାନେ ଯାଇକି ଦେଖିପାରିବେ ପୁରା ଏଣ୍ଟାୟାର ଷ୍ଟେଜ୍ରେ ସେଇଟା ସୋ ମୋଟ ଏମିତି ଖସି ଯାଉଛି। ପୂର୍ବରୁ ମଧ୍ୟ ଜାଇକାର ଅଧ ପନ୍ତରିଆ କାର୍ଯ୍ୟ ଯୋଗୁଁ ଜୀବନହାନି ଘଟିଛି। ଏବେ ପାଚେରି ଧସିବା ପରେ ଜାଇକାର କାର୍ଯ୍ୟଶୈଳୀକୁ ନେଇ ଉଠିଛି ପ୍ରଶ୍ନ। ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ କଟକରେ ଜାଇକା କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ, ଯାହାଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଷ୍ଟୋଡିଙ୍ଗ।